ନମସ୍କାର, ରଶ୍ମି ହୋମ୍ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ, ଯାହାର ନାମ ବେସର। ମହାପ୍ରସାଦ ଭାଗ୍ୟରେ ଥିଲେ ଖାଇବାକୁ ମିଳିଥାଏ। ଏହାର ସ୍ୱାଦ ତ ସମ୍ପୂର୍ଣ୍ଣ ନିଆରା, ଆପଣମାନେ ନିଶ୍ଚୟ ଖାଇଥିବେ। ବେସର ପ୍ରସ୍ତୁତ କରିବା ପାଇଁ ଆମେ କଳା ବୁଟକୁ 4ରୁ 5 ଘଣ୍ଟା ପୂର୍ବରୁ ବତୁରାଇ ନେବା। ଏବେ ହାଣ୍ଡିରେ ପାଣି ଦେଇଦେବା। ଆମେ ଯେତିକି ପରିବା ନେଇଥିବା, ପରିବାର କ୍ୱାଣ୍ଟିଟିକୁ ଦେଖି ପାଣି ଦେଇଦେବା। ସେଥିରେ ବୁଟ ଦେଇଦେବା, ହଳଦୀ, ସ୍ୱାଦ ହିସାବରେ ଲୁଣ ଦେଇଦେବା। ଏବେ ଆମେ ଏହିସବୁ ପରିବାକୁ ନେଇଯିବା। କଖାରୁରେ ଚୋପା ଲାଗିଥିବ, କାଟି ନେବା। ପୋଟଳ, ଆଳୁ। ମନ୍ଦିରରେ ଆଳୁ ପକାଯାଏ ନାହିଁ। ଯେହେତୁ ମୁଁ ଘରେ ବନାଉଛି, ଏଇଠି ମୁଁ ଆଳୁକୁ ନେଇଛି। ସାରୁ, କାଙ୍କଣ, ଆପଣ ଏଠି ଝୁଡ଼ୁଙ୍ଗ, ଦେଶୀ ଆଳୁ ନେଇପାରିବେ। ଏଇଠି କିଛି କଞ୍ଚା କଦଳୀକୁ ମୁଁ ଏଠି ପାଣିରେ ପକାଇ ରଖିଛି। ମସଲା ପ୍ରସ୍ତୁତ କରିବା ପାଇଁ ଆମେ ମିକ୍ସିଂ ଜାର୍ରେ 2 ଚାମଚ ସୋରିଷ ନେଇଯିବା, 1 ଚାମଚ ଜିରା, 1 ଚାମଚ ପାନମଧୁରୀ, କିଛି ଅଦା, 8-10ଟି ଗୋଲମରିଚ। ଯେହେତୁ ମୁଁ ଏଠି ଗୋଲମରିଚ ନେଇଛି, ସେହି ହିସାବରେ ମୁଁ ଏଠି ଗୋଟେ ଶୁଖିଲା ଲଙ୍କାକୁ ଦେଇଛି। କିଛି ନଡ଼ିଆ କୋରାକୁ ଦେଇ ଆମେ ଏହାକୁ ଭଲ ଭାବରେ ଚିକଣ କରି ବାଟି ନେବା। ଏବେ ଦେଖନ୍ତୁ, ବୁଟ ପ୍ରାୟ ଆମର ଅଧା ଅଧି ସିଝି ଆସିଲାଣି। ଏବେ ଆମେ ସେଥିରେ ପରିବାକୁ ଦେଇଦେବା। କିନ୍ତୁ ମନ୍ଦିରରେ ଯେତେବେଳେ ବନାଯାଏ, ସେମାନେ ପରିବା, ବୁଟ, ମସଲା ସବୁ ଏକା ସାଙ୍ଗରେ ଦେଇକି ଚୁଲି ଉପରେ ହାଣ୍ଡି ଉପରେ ହାଣ୍ଡି ବସେଇ ଦିଅନ୍ତି ଆଉ ବହୁତ ବଢ଼ିଆ ଭାବରେ ପ୍ରସାଦ ବନିଯାଇଥାଏ। କାହିଁକି ନା ଭଗବାନଙ୍କର ଚମତ୍କାର, ତାଙ୍କ ଲୀଳା ହିଁ ଅଦ୍ଭୁତ। ଶ୍ରୀଜୀଉଙ୍କ ମହାପ୍ରସାଦର ସ୍ୱାଦ, ବାସ୍ନା ସହିତ ଆମେ କେବେ ବି ତୁଳନା କରିପାରିବା ନାହିଁ। ମୁଁ ଏଠି ଛୋଟିଆ ପ୍ରୟାସଟିଏ କରିଛି ଆପଣମାନଙ୍କ ସହିତ ବେସର ରେସିପି ସେୟାର କରିବା ପାଇଁ। ଏବେ ପରିବା ଫୁଟି ଆସିଲାଣି। ଏବେ ଆମେ ସେଥିରେ ମସଲାକୁ ଦେଇଦେବା। କିଛି ତେଜପତ୍ର, ନାଡ଼ି ବଡ଼ିକୁ ଆମେ ଦେଇଦେବା। ଆପଣମାନେ ଖାଇଥିବେ, ବେସର ଟିକେ ହାଲକା ମିଠା ଲାଗେ, ତ ସେଥିପାଇଁ ଆମେ ଏଠି 1 ଚାମଚ ଗୁଡ଼ ଦେଇଦେବା। ଏହା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଅରୁଆ ଭାତ, ଡାଲି ସହିତ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ପରିବାକୁ ଆମେ ଏବେ ସିଝିବା ପାଇଁ ଟିକେ ଘୋଡ଼େଇ ନେବା। କିନ୍ତୁ ମନ୍ଦିରରେ ବିଲକୁଲ ବି ଘୋଡ଼ା ଯାଏ ନାହିଁ କିମ୍ବା ଘଣ୍ଟା ଯାଏ ନାହିଁ। ଯେହେତୁ ମୁଁ ଘରେ ବନାଉଛି, ସେଥିପାଇଁ ଘୋଡ଼େଇ ନେଇଥିଲି। ଏବେ ଆମେ ସେଥିରେ କିଛି ନଡ଼ିଆ କୋରା ଦେଇଦେବା, 1 ଚାମଚ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେବା ଦ୍ୱାରା ବେସରର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ 1 ଚାମଚ ତେଲ ଦେଇ କିଛି ପଞ୍ଚଫୁଟଣ, ଶୁଖିଲା ଲଙ୍କା, ହେଙ୍ଗୁକୁ ଦେଇ ମୁଁ ଏଠି ବଘାଳି ନେଇଛି। ମନ୍ଦିରରେ କିନ୍ତୁ ବିଲକୁଲ ବଘଳା ଯାଏ ନାହିଁ। ମନ୍ଦିରରେ ଡାଇରେକ୍ଟ ଜିରା ପଡ଼େ, ଜିରା ଉପରେ ଗରମ ଘିଅ ଢଳାଯାଏ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।